ନମସ୍କାର। ବଡ଼ ବାଲ୍ଟି ବଡ଼ ଆଶୀର୍ବାଦ ଏହି କଥାଟି ଶୁଣିବାକୁ ଯେତିକି ସରଳ, ଏହା ପଛରେ ଥିବା ବିଚାର ସେତିକି ଗଭୀର। ତେବେ ଆଜିର ଏହି ଆଲୋଚନାରେ ଆମେ ଏହାର ପ୍ରକୃତ ଅର୍ଥ କ'ଣ ତାହା ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଆମେ ସମସ୍ତେ ଜୀବନରେ ଆଶୀର୍ବାଦ ଚାହୁଁ, ନୁହେଁ କି? କିନ୍ତୁ ପ୍ରଶ୍ନ ହେଉଛି, ଏହା ମିଳେ କେମିତି? କ'ଣ ଏହା କେବଳ ଭାଗ୍ୟର ଖେଳ ଯେ କାହାକୁ ମିଳିଗଲା ଆଉ କାହାକୁ ନାହିଁ? ନା, ଆମ ନିଜ ନିଷ୍ପତ୍ତିର ଏଥିରେ କିଛି ଭୂମିକା ରହିଛି? ଆମେ ଯେଉଁ ଉତ୍ସକୁ ଦେଖୁଛେ ତାହା ଏକ ବହୁତ ସ୍ପଷ୍ଟ ଆଉ କହିବାକୁ ଗଲେ ଆଶ୍ଚର୍ଯ୍ୟଜନକ ଉତ୍ତର ଦେଉଛି। ତେବେ ମୂଳ କଥାଟି ହେଲା, ଆଶୀର୍ବାଦ ପାଇବା କୌଣସି ଆକସ୍ମିକ ଘଟଣା ନୁହେଁ। ଏହା ଏକ ଯାତ୍ରା, ଗୋଟେ ରୋଡମ୍ୟାପ୍ ଭଳି। ଆଉ ଏହି ଯାତ୍ରାର ଆରମ୍ଭ କେଉଁଠୁ ହୁଏ ଜାଣନ୍ତି? ଆମ ଭିତରୁ। ଆମ ହୃଦୟର ସ୍ଥିତି କେମିତି, ଆମ ବିଶ୍ୱାସ କେତେ ଗଭୀର, ଆଉ ଆମ ମନୋଭାବ କେତେ ଉଦାର, ଏସବୁ ହିଁ ଏହି ଯାତ୍ରାର ମୂଳଦୁଆ। ତାହେଲେ ଏହି ରୋଡମ୍ୟାପ୍ର ପ୍ରଥମ ପାଦ କ'ଣ? ଦେଖନ୍ତୁ, ଯେକୌଣସି ବଡ଼ କାମ ପାଇଁ ଗୋଟେ ମଜବୁତ ମୂଳଦୁଆ ଦରକାର। ଆଉ ଏଠାରେ ସେହି ମୂଳଦୁଆ ହେଉଛି ଏକ ଶୁଦ୍ଧ ହୃଦୟ। ଆଉ ଏହି ମୂଳଦୁଆ ମୁଖ୍ୟତଃ ତିନୋଟି ସ୍ତମ୍ଭ ଉପରେ ତିଆରି। ପ୍ରଥମ, ଈଶ୍ୱରଙ୍କ କଥାକୁ କେବଳ ଶୁଣିଲେ ହେବନି, ତାକୁ ନିଜ ଜୀବନରେ ପାଳନ କରିବାକୁ ପଡ଼ିବ। ଦ୍ୱିତୀୟରେ, ନିଜ ହୃଦୟକୁ ସବୁ ପ୍ରକାର ଖରାପ ଜିନିଷରୁ, ନକାରାତ୍ମକତାରୁ ଦୂରରେ ରଖି ଶୁଦ୍ଧ ରଖିବା। ଆଉ ତୃତୀୟରେ, ନିଜ ଜୀବନରେ ଈଶ୍ୱରଙ୍କ ରାଜ୍ୟକୁ ସବୁଠୁ ଅଧିକ ପ୍ରାଥମିକତା ଦେବା। ଏହି ତିନୋଟି ଜିନିଷ ଉପରେ ହିଁ ସବୁକିଛି ନିର୍ଭର କରେ। କିନ୍ତୁ ଶୁଦ୍ଧ ହୃଦୟର ପ୍ରକୃତ ଅର୍ଥ କ'ଣ? ଏହା କେବଳ ବାହାରକୁ ଭଲ କାମ କରିବା ବିଷୟରେ ନୁହେଁ। ଉତ୍ସଟି ସ୍ପଷ୍ଟ କରୁଛି ଯେ ଏହା ଆମର ଉଦ୍ଦେଶ୍ୟ ବିଷୟରେ। ମାନେ, ଆମେ ଯାହା ବି କରୁଛେ ତାହା କ'ଣ ସମ୍ପୂର୍ଣ୍ଣ ସଚ୍ଚୋଟତାର ସହ କରୁଛେ, ନା ତା ପଛରେ କିଛି ଲୁଚି ରହିଥିବା ସ୍ୱାର୍ଥ ଅଛି? ଏଇଟା ହିଁ ପ୍ରକୃତ ପ୍ରଶ୍ନ। ଆଉ ଏହାର ପରିଣାମ କ'ଣ ହେବ, ତାହା ଏହି ଉଦ୍ଧୃତିଟି ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରୁଛି। ଧନ୍ୟ ସେଇମାନେ ଯେଉଁମାନଙ୍କର ହୃଦୟ ଶୁଦ୍ଧ, କାରଣ ସେମାନେ ଈଶ୍ୱରଙ୍କୁ ଦେଖିବେ। ଅର୍ଥାତ୍ ଏକ ଶୁଦ୍ଧ ହୃଦୟ କେବଳ ଏକ ନୈତିକ ଗୁଣ ନୁହେଁ, ଏହା ଈଶ୍ୱରଙ୍କୁ ଅନୁଭବ କରିବାର ଏକ ମାଧ୍ୟମ। ଦେଖନ୍ତୁ, ଏହା କେବଳ ଗୋଟେ ଉପଦେଶ ନୁହେଁ, ଏହା ଏକ ପ୍ରତିଶ୍ରୁତି। ଯେତେବେଳେ ଜୀବନର ପ୍ରାଥମିକତା ଠିକ୍ ହୋଇଯାଏ, ଯେତେବେଳେ ଈଶ୍ୱରଙ୍କ ରାଜ୍ୟ ଆମ ପାଇଁ ପ୍ରଥମ ସ୍ଥାନରେ ରହେ, ସେତେବେଳେ ବାକି ସବୁ ଆବଶ୍ୟକତା ନିଜେ ନିଜେ ପୂରଣ ହୋଇଯାଏ। ଏହା ଚିନ୍ତା ଛାଡ଼ି ବିଶ୍ୱାସକୁ ଆପଣାଇବାର ଏକ ଆହ୍ୱାନ। ଠିକ୍ ଅଛି, ତେବେ ଏକ ଶୁଦ୍ଧ ହୃଦୟ ଆଉ ସଠିକ୍ ପ୍ରାଥମିକତା ତ ମୂଳଦୁଆ ହୋଇଗଲା। କିନ୍ତୁ କେବଳ ଭିତ୍ତିଭୂମି ତିଆରି କଲେ ତ ଘର ତିଆରି ହୋଇଯାଏ ନା? ନା, ଏହାପରେ ଆସେ କାମ କରିବାର ପାଳି। ଆମକୁ କାର୍ଯ୍ୟ କରିବାକୁ ପଡ଼ିବ, ମାଗିବାକୁ ହେବ, ଆଉ ଆଶା ରଖିବାକୁ ପଡ଼ିବ। ଆଉ ଏଠି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବ୍ୟକ୍ତିଗତ ନିଷ୍ପତ୍ତି। ଉତ୍ସ ଅନୁସାରେ ଏହା ନୁହେଁ ଯେ ବାପା ମାଙ୍କ ବିଶ୍ୱାସ ଉପରେ କିମ୍ବା ଆଉ କାହାର ବିଶ୍ୱାସ ଉପରେ ଆମେ ଚାଲିଯିବା। ନା, ଏହି ଯାତ୍ରା ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜେ ଆରମ୍ଭ କରିବାକୁ ପଡ଼ିବ। ଏବେ ଆସନ୍ତୁ ଏକ ବହୁତ ଶକ୍ତିଶାଳୀ ରୂପକ ଦେଖିବା, ବାଲ୍ଟି ଓ ସମୁଦ୍ର। କଳ୍ପନା କରନ୍ତୁ, ଈଶ୍ୱରଙ୍କ ଆଶୀର୍ବାଦ ଗୋଟେ ଅସୀମ ସମୁଦ୍ର ପରି। କିନ୍ତୁ ଆମେ ସେଥିରୁ କେତେ ପାଣି ଆଣିପାରିବା, ତାହା ଆମ ବାଲ୍ଟିର ଆକାର ଉପରେ ନିର୍ଭର କରେ। ଆଉ ସେହି ବାଲ୍ଟିଟି ଆଉ କିଛି ନୁହେଁ, ତାହା ହେଉଛି ଆମର ବିଶ୍ୱାସ ଏବଂ ଆମର ଆଶା। ଯେତେ ବଡ଼ ବିଶ୍ୱାସ, ସେତେ ବଡ଼ ବାଲ୍ଟି। ଏହି ଉଦ୍ଧୃତିଟି ସେହି ବାଲ୍ଟିର ଧାରଣାକୁ ଆହୁରି ସ୍ପଷ୍ଟ କରିଦେଉଛି। ଆମକୁ ସାହସର ସହିତ ମାଗିବାକୁ, ଖୋଜିବାକୁ ଏବଂ ଦ୍ୱାରରେ ଆଘାତ କରିବାକୁ କୁହାଯାଇଛି। ଏହା ଏକ ନିମନ୍ତ୍ରଣ, ମାନେ ଈଶ୍ୱର ଦେବାକୁ ସବୁବେଳେ ପ୍ରସ୍ତୁତ, କିନ୍ତୁ ଆମ ପକ୍ଷରୁ ଗୋଟେ ପଦକ୍ଷେପ ନେବା ନିହାତି ଜରୁରୀ। କିନ୍ତୁ ହଁ, ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବାକୁ ହେବ। ଏମିତି ନୁହେଁ ଯେ ଆମେ ମାଗିବା ମାତ୍ରେ ସବୁକିଛି ମିଳିଯିବ। ଏହି ପ୍ରକ୍ରିୟାରେ ଧୈର୍ଯ୍ୟର ଏକ ବହୁତ ବଡ଼ ଭୂମିକା ରହିଛି। ସେ ସବୁକିଛି ନିଜ ସମୟରେ ସୁନ୍ଦର କରିଛନ୍ତି। ଏହି ପଦଟି ଆମକୁ ଦିବ୍ୟ ସମୟର ଧାରଣା ବିଷୟରେ ମନେ ପକାଇଦିଏ। ଈଶ୍ୱରଙ୍କର ପ୍ରତ୍ୟେକ କାମ ପାଇଁ ଗୋଟେ ସଠିକ୍ ସମୟ ଥାଏ। ତେଣୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ମଧ୍ୟ ବିଶ୍ୱାସର ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଂଶ। ତେବେ ଆମେ ମୂଳଦୁଆ ବିଷୟରେ ଜାଣିଲେ, କାମ କରିବାର ମହତ୍ତ୍ୱ ବି ବୁଝିଲୁ। କିନ୍ତୁ ଆଶୀର୍ବାଦର ପ୍ରବାହକୁ ଜାରି ରଖିବା ପାଇଁ ଆଉ ଗୋଟେ ନିୟମ ଅଛି, ଆଉ ସେଇଟା ହେଉଛି ଉଦାରତାର ଜୀବନ। କାରଣ ଦେବା ଆଉ ପାଇବା ପରସ୍ପର ସହ ଜଡ଼ିତ। ଏଠି ଆଉ ଗୋଟେ ବହୁତ ମଜାଦାର ରୂପକ ଦିଆଯାଇଛି, କ୍ୟାଣ୍ଡି ଷ୍ଟୋର ହାତ। ଭାବନ୍ତୁ ତ, ଆପଣ ଗୋଟେ କ୍ୟାଣ୍ଡି ଦୋକାନରେ ଅଛନ୍ତି। ଯଦି ଆପଣ ମୁଠା ବନ୍ଦ କରି ଛୋଟ ହାତରେ ନେବାକୁ ଚେଷ୍ଟା କରିବେ, ତେବେ କମ୍ କ୍ୟାଣ୍ଡି ପାଇବେ। କିନ୍ତୁ ଯଦି ଖୋଲା ବଡ଼ ହାତରେ ନେବେ, ତାହେଲେ ଅଧିକ ପାଇବେ। ଠିକ୍ ସେହିପରି
ଆମର ଉଦାରତା ଆଉ ଦେବାର ଇଚ୍ଛା ହିଁ ସେହି ବଡ଼ ହାତ ଯାହା ଅଧିକ ଆଶୀର୍ବାଦ ଗ୍ରହଣ କରିପାରେ। ଆଉ ଏହି ଉଦ୍ଧୃତିଟି ସେହି ଖୋଲା ହାତର ଧାରଣାକୁ ସିଧାସଳଖ ସମର୍ଥନ କରୁଛି। ଏଥିରେ କୁହାଯାଇଛି, ଦିଅ ତେବେ ତୁମ୍ଭମାନଙ୍କୁ ଦିଆଯିବ, ଆଉ ତାହା ବି ସାଧାରଣ ଭାବରେ ନୁହେଁ, ବରଂ ଗୋଟେ ଭଲ ମାପରେ, ଚାପି ଦିଆଯାଇ, ହଲାଇ ଦିଆଯାଏ ଆଉ ଉଛୁଳି ପଡ଼ିବା ଭଳି। ଏହା ଉଦାରତାର ଚରମ ପ୍ରତିଫଳନ। କିନ୍ତୁ ହଁ, ଏଠାରେ ସ୍ପଷ୍ଟ ହେବା ଜରୁରୀ ଯେ ଏହା କୌଣସି ବ୍ୟାବସାୟିକ ଫର୍ମୁଲା ନୁହେଁ। ମୁଁ ଏତିକି ଦେବି, ତେଣୁ ମୋତେ ସେତିକି ମିଳିବ, ଏମିତି ଭାବିବା ଭୁଲ। ଏହା ଟଙ୍କା କମାଇବାର କୌଶଳ ନୁହେଁ, ବରଂ ହୃଦୟର ଏକ ସିଦ୍ଧାନ୍ତ। ଆମର ଉଦ୍ଦେଶ୍ୟ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏକ ପ୍ରକୃତ ଉଦାର ହୃଦୟ ହିଁ ଈଶ୍ୱରଙ୍କ ଉଦାରତାକୁ ଆକର୍ଷିତ କରେ। ଠିକ୍ ଅଛି, ଏବେ ଆମେ ଯାତ୍ରାର ଶେଷ ପର୍ଯ୍ୟାୟରେ ପହଞ୍ଚିଛେ। ଏଠାରେ ଆମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ସାମ୍ନା କରିବା। ଏସବୁର ପ୍ରକୃତ ଲକ୍ଷ୍ୟ କ'ଣ? ଏହା ହିଁ ଚରମ ଆଶୀର୍ବାଦ। ଏତେ ସବୁ ପରେ ମନରେ ଗୋଟେ ସ୍ୱାଭାବିକ ପ୍ରଶ୍ନ ଆସୁଥିବ, କ'ଣ ଏହି ସମ୍ପୂର୍ଣ୍ଣ ଯାତ୍ରାର ଲକ୍ଷ୍ୟ କେବଳ ଅଧିକ ଭୌତିକ ସମ୍ପତ୍ତି, ସୁଖ, ସୁବିଧା ପାଇବା? କ'ଣ ଆଶୀର୍ବାଦର ଅର୍ଥ କେବଳ ସେତିକି? ଆଉ ଏହି ଉଦ୍ଧୃତିଟି ଏହାର ପ୍ରକୃତ ଉତ୍ତର ଦେଉଛି। ତୁମ୍ଭର ଉପସ୍ଥିତିରେ ଆନନ୍ଦର ପୂର୍ଣ୍ଣତା ଅଛି, ତୁମ୍ଭର ଦକ୍ଷିଣ ହସ୍ତରେ ଚିରକାଳ ପାଇଁ ଆନନ୍ଦ ଅଛି। ଏଥିରୁ ସ୍ପଷ୍ଟ ହୋଇଯାଉଛି ଯେ ସବୁଠାରୁ ବଡ଼ ଆଶୀର୍ବାଦ କୌଣସି ବସ୍ତୁ ନୁହେଁ, ବରଂ ଏକ ସମ୍ପର୍କ। ଈଶ୍ୱରଙ୍କ ଉପସ୍ଥିତି ହିଁ ପ୍ରକୃତ ଆଉ ସ୍ଥାୟୀ ଆନନ୍ଦର ଉତ୍ସ। ତେଣୁ ଶେଷ କଥାଟି ହେଲା, ଏହି ଯାତ୍ରାର ଚରମ ଲକ୍ଷ୍ୟ ଈଶ୍ୱରଙ୍କଠାରୁ ଉପହାର ପାଇବା ନୁହେଁ, ବରଂ ଈଶ୍ୱରଙ୍କୁ ନିଜକୁ ପାଇବା। ଅନ୍ୟ ସମସ୍ତ ଆଶୀର୍ବାଦ କେବଳ ସେହି ଗଭୀର ସମ୍ପର୍କର ଏକ ପ୍ରତିଫଳନ ମାତ୍ର। ଏହି ଗୋଟିଏ କଥା ସମ୍ପୂର୍ଣ୍ଣ ଦୃଷ୍ଟିକୋଣକୁ ବଦଳାଇ ଦେଉଛି, ନୁହେଁ କି? ତେବେ ଆସନ୍ତୁ ଏହି ସମ୍ପୂର୍ଣ୍ଣ ରୋଡ୍ମ୍ୟାପ୍କୁ ଥରେ ସଂକ୍ଷେପରେ ଦେଖିନେବା। ଏହା ଏକ ଶୁଦ୍ଧ ହୃଦୟରୁ ଆରମ୍ଭ ହୁଏ, ତାପରେ ସାହସର ସହିତ ମାଗିବାକୁ ପ୍ରେରଣା ଦିଏ। ଏହା ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ଶିଖାଏ, ଏକ ଉଦାର ଜୀବନ ବଞ୍ଚିବାକୁ ଉତ୍ସାହିତ କରେ, ଆଉ ଶେଷରେ ଏହାର ଗନ୍ତବ୍ୟସ୍ଥଳ ହେଉଛି ସବୁଠାରୁ ବଡ଼ ଆଶୀର୍ବାଦ, ଈଶ୍ୱରଙ୍କ ଉପସ୍ଥିତି। ଶେଷରେ ଏହି ସମ୍ପୂର୍ଣ୍ଣ ଆଲୋଚନା ଆମ ସାମ୍ନାରେ ଗୋଟେ ବଡ଼ ପ୍ରଶ୍ନ ଛାଡ଼ିଯାଉଛି। ଯଦି ଆଶୀର୍ବାଦ ପାଇବା ପାଇଁ ଆମର କାର୍ଯ୍ୟ, ଯେମିତିକି ହୃଦୟକୁ ଶୁଦ୍ଧ ରଖିବା, ମାଗିବା ଆଉ ଦେବା ଏତେ ଗୁରୁତ୍ୱପୂର୍ଣ୍ଣ, ତାହେଲେ ଏହା ବିଶ୍ୱାସ ଆଉ ଈଶ୍ୱରଙ୍କ କୃପା ମଧ୍ୟରେ ଥିବା ସମ୍ପର୍କ ବିଷୟରେ କ'ଣ ସୂଚାଉଛି? ଏହା ଏକ ଗଭୀର ପ୍ରଶ୍ନ, ଯାହା ଉପରେ ଚିନ୍ତା କରିବା ନିଶ୍ଚୟ ଆବଶ୍ୟକ।